ଜାତି ସହିତ ଏବଂ ଜାତିର ସଂସ୍କୃତି ସହିତ ନଦ ନଦୀର ବଡ଼ ଘନିଷ୍ଠ ସମ୍ପର୍କ। ତ ଯେତେବେଳେ ନଦୀ ସୁପ୍ତ ହେଉଛି, ମୃତ ବୋଲି ଶବ୍ଦ କହିବା ସଠିକ୍ ହେବ ନାହିଁ, କାରଣ ବିଜ୍ଞାନ ଯୁଗରେ ଆମେ କୌଣସି ନଦୀକୁ ମୃତ କହିପାରିବା ନାହିଁ। କାରଣ ଭୂର ପୃଷ୍ଠରେ ପ୍ରବାହମାନ ନହେଲେ ମଧ୍ୟ ଭୂ ମଧ୍ୟରେ ତାର ସତ୍ତା ଅଛି, ତେଣୁ ସେ ସତ୍ତାହୀନ ନୁହେଁ, ସୁପ୍ତ ଅବସ୍ଥାରେ। ତ ଗୋଟେ ନଦୀର ଯେଉଁ ଉପତ୍ୟକା ଅଛି, ତାର ଯଦି ପୁନରୁଦ୍ଧାର କରାଯାଏ ବା ତା ବିଷୟରେ ଗବେଷଣା କରାଯାଏ, ଗୋଟେ ଜାତିର ଇତିହାସ ଆମେ ଜାଣିପାରିବା ଏବଂ ଜାତିର ଯେଉଁ ଗୌରବମୟ ଐତିହ୍ୟ ଅଛି, ସେସବୁକୁ ଆମେ ଆମର ଆଗାମୀ ପିଢ଼ି ବା ଭବିଷ୍ୟତମାନଙ୍କ ପାଇଁ ଆମେ ବାଣ୍ଟି ପାରିବା ଏବଂ ସେମାନଙ୍କୁ ସେ ଆଦର୍ଶରେ ଅନୁପ୍ରାଣିତ କରିପାରିବା। ଏବଂ ଯାହା ଆମେ କହିଲେ ଯେ ପ୍ରାଚୀ, ବିଶେଷ କରି ପ୍ରାଚୀର କଥା, ଯେ ଏମିତି ଗୋଟେ ନଦୀର ଅବବାହିକା ହେଉଛି ପ୍ରାଚୀ, ଯାହା କାରୁ କାର୍ଯ୍ୟ, ବୀରତ୍ୱ, ଧର୍ମ, ଏମିତି ସମାଜର କୌଣସି ଦିଗ ନାହିଁ ଯେଉଁ ଦିଗ ସହିତ ଜଡ଼ିତ ନୁହେଁ। ତେଣୁ ସବୁ ଦିଗକୁ ଆମେ ସମ୍ପୂର୍ଣ୍ଣ ଭାବରେ ଜାଣିବା ପାଇଁ ହେଲେ ପ୍ରାଚୀର ପୁନରୁଦ୍ଧାରର ଆବଶ୍ୟକତା ଅଛି ଏବଂ ପ୍ରାଚୀ ପରିକ୍ରମାର ଆବଶ୍ୟକତା ଅଛି। ପ୍ରାଚୀକୁ ଆମର ମାତୃ ରୂପରେ ପୂଜା କରିବାର ବା ଆଳତି କରିବାର ମଧ୍ୟ ଆବଶ୍ୟକତା ଅଛି। ଆଜି ଆମେ ଆସିଥିଲେ ଆଲୋଚନା କରିବା ପାଇଁ କୁରାଙ୍ଗ ଶାସନ, ଯେଉଁଠି ପ୍ରାଚୀ ପ୍ରଜ୍ଞା ପରିଷଦ ତରଫରୁ ଗୋଟେ ପ୍ରାଚୀ ବିଷୟରେ କେମିତି ଆମେ କ'ଣ କରିପାରିବା ବା ଭବିଷ୍ୟତ ଆମର କ'ଣ କାର୍ଯ୍ୟକ୍ରମ ରଖିପାରିବା, ସେଥିପାଇଁ ଗୋଟେ ସଭା କରାଯାଇଥିଲା ଏବଂ ସଭାରେ ବିଭିନ୍ନ ବକ୍ତାମାନେ ବିଭିନ୍ନ ମତ ପୋଷଣ କରିଥିଲେ, ଯାହାକୁ ଆଗାମୀ ଦିନରେ ପ୍ରାଚୀ ପ୍ରଜ୍ଞା ପରିଷଦର କର୍ମକର୍ତ୍ତାମାନେ କାର୍ଯ୍ୟକାରୀ କରିବେ ଏବଂ ପ୍ରାଚୀର ପୁନରୁଦ୍ଧାର ଏବଂ ପ୍ରାଚୀ ସଂସ୍କୃତି, ପ୍ରାଚୀ ପରମ୍ପରାର ପୁନରୁଦ୍ଧାର ପାଇଁ କାର୍ଯ୍ୟ କରିବେ। ଯାହା ଆମେ ବାସ୍ତବକୁ ଯଦି ଦେଖୁ ବା ବାସ୍ତବ ଦୁନିଆରେ ରହୁ, ତାହେଲେ ପ୍ରାଚୀର ଯେଉଁ ସୃଷ୍ଟି, ପ୍ରାଚୀ ସୃଷ୍ଟି ଦୁଇଟି ଜାଗାରୁ ଆମେ ବର୍ତ୍ତମାନ ସୁଦ୍ଧା ଜାଣୁଛେ। ଗୋଟେ ସୁପ୍ତ ପ୍ରାୟ, ଯାହା ଆମେ କହୁଛେ ବାଙ୍କିର ଜାତମୁଣ୍ଡିଆରୁ ବାହାରୁଛି, ଏମିତି ଖଣ୍ଡଗିରି ହେଇ ଭୁବନେଶ୍ୱର ହେଇ ପ୍ରବାହମାନ ହେଇଛି, ଯାହା ଆମର ଅନ୍ୟାନ୍ୟ ନଦୀ ସହିତ ମିଶି ବକ୍ରେଶ୍ୱରଙ୍କ ପାଖରେ ପ୍ରାଚୀ ନାମରେ ପ୍ରବାହମାନ। ଦ୍ୱିତୀୟ, ଯାହା ଆମେ କହୁଛେ ନଖରା ପାଖରେ ଥିବା ପୁରୁଣା କାଚରାମାଳ, କାଚରାମାଳରୁ ପ୍ରବାହମାନ ହେଇଛି ଏବଂ ତାର ପ୍ରମାଣ ଦେଉଛି ଗମ୍ଭାରୀ ଗଣ୍ଡ, ଯେଉଁ ଗଣ୍ଡ ହେଉଛି ନିଜସ୍ୱ ଉତ୍ସ ପ୍ରାଚୀ ନଦୀର ଏବଂ ଯାହା ସଙ୍ଗମର କ୍ଷେତ୍ର କୁହାଯାଉଛି। ଅନେକ ସମୟରେ ଆମର ଭ୍ରାନ୍ତ ଧାରଣା ରୁହେ ଯେ ଅସ୍ତରଙ୍ଗରେ ଯାଇ ପ୍ରାଚୀ ମିଳନ ଘଟିଛି, ଯାହା ମଧ୍ୟ ସତ୍ୟ ନୁହେଁ। ଯାହା ପ୍ରାଚୀର ସଙ୍ଗମ ସ୍ଥଳ ହେଉଛି ସାନସିରି, ଯେଉଁଠି ବର୍ତ୍ତମାନ ଯଦି ଆମେ ମୁହାଣକୁ ଖୋଲିବାର ପ୍ରଥମେ ଆରମ୍ଭ କରୁ, ହୁଏତ ଜଳ ପ୍ରବାହ ହେଇପାରିବ। ତେଣୁ ଆମେ ପ୍ରବାହର ଆରମ୍ଭରୁ ନ କରି ବା ଉଦ୍ଗମକୁ ନ ଦେଖି ଯଦି ସଙ୍ଗମ କ୍ଷେତ୍ରକୁ ସୁରକ୍ଷିତ ରଖିବା, ହୁଏତ ପ୍ରାଚୀ ପୁନଃ ଚିରସ୍ରୋତା ହେଇପାରିବ। ପ୍ରାଚୀ ନଦୀ ଆଜି ଯେ ସୁପ୍ତ, ଲୁପ୍ତ ଆଉ ଅବଲୁପ୍ତ, ଏହା ବୋଧେ ଓଡ଼ିଶାର କୌଣସି ଜନସାଧାରଣଙ୍କ ପାଖରେ ଅଛପା ନାହିଁ। ସମସ୍ତେ ଜାଣୁଛନ୍ତି, କିନ୍ତୁ କାହା ଆଖିରେ ନିଦ ନାହିଁ, କାହା ଆଖିରୁ ଲୁହ ବହୁନି। କିନ୍ତୁ ଏଇ ପ୍ରାଚୀ ପ୍ରଜ୍ଞା ପରିଷଦ ଆଜକୁ 10 ବର୍ଷ ହେଲାଣି ଏଇ ପ୍ରାଚୀ ନଦୀର ଉଦ୍ଧାର ପାଇଁ ଲାଗି ରହିଛି। ଏବଂ ଆଜି ଏଇ ଯେଉଁ ପ୍ରାଚୀ ନଦୀର ଉଦ୍ଧାର କରିବା ପାଇଁ ଯେଉଁ ଦୁଇଟି ଜିନିଷ ଦରକାର, ତାହା ହେଉଛି ପ୍ରାଚୀ ପରିକ୍ରମା ଏବଂ ପ୍ରାଚୀ ଏବଂ ପ୍ରାର୍ଥନା। କାରଣ ପ୍ରାଚୀ ସରସ୍ୱତୀ ସେ ଜଣେ ଦେବୀ, ତେଣୁ ଦେବୀଙ୍କୁ କେବଳ ପରିକ୍ରମା କଲେ ସେ ଉଜ୍ଜୀବିତ ହେବେ ନାହିଁ। ସେଥିପାଇଁ ଆମମାନଙ୍କର ସାମୂହିକ ପ୍ରାର୍ଥନା ସହିତ ସରକାରୀ ସ୍ତରରେ କିଭଳି ଭାବରେ କାର୍ଯ୍ୟକ୍ରମ, ଫାଇଲ କାର୍ଯ୍ୟକ୍ରମ କଲେ ସେ ପୁଣି ଖନନ ହେବ। 78 କିଲୋମିଟର ବ୍ୟାପୀ ଯେଉଁ ଲୁପ୍ତ ପ୍ରାୟ ପ୍ରାଚୀ ସରକାରୀ ସ୍ତରରେ କିଭଳି ଭାବରେ ହେଇଯାଇପାରିବ, ତାହା ମଧ୍ୟ ପ୍ରାଚୀ ପ୍ରଜ୍ଞା ପରିଷଦ ଆପ୍ରାଣ ଉଦ୍ୟମ କରୁଛି। ପରିଷଦରେ କଟକ, କଟକ ସଦର, କଣ୍ଟାପଡ଼ା, ନିଆଳି, କାକଟପୁର ଅଞ୍ଚଳର ବଛା ବଛା ସମସ୍ତ ଭଲ ଭଲ ଲୋକମାନଙ୍କୁ ଏଇଟା ତିଆରି ହେଇଛି। ଏବଂ ଆମର ଏକମାତ୍ର ଶ୍ରେୟ ଏବଂ ଧ୍ୟେୟ ଗୋଟିଏ କଥା, ମା ପ୍ରାଚୀ, ଯାହା ଗଙ୍ଗା ଠାରୁ ବହୁତ ପୁରୁଣା, ଯାହାଙ୍କୁ ପରିକ୍ରମା କରାଯାଏ ନର୍ମଦା ବୈତରଣୀଙ୍କ ପରି, ଏଭଳି ଏକ ପ୍ରାଚୀ ନଦୀ ଆମ କାକଟପୁର, ନିଆଳି, କଟକ, ଖୋର୍ଦ୍ଧା ଏଇଭଳି ଦେଇ ଯାଇଛି। ଆମେ ତାର ଅଧିବାସୀ ଏବଂ ଆମ ପାଖରେ ସେ ପ୍ରାଚୀ ମା ନାହାନ୍ତି। ସେ ପ୍ରାଚୀ ମା କିଭଳି ଭାବରେ ପୁନଃ ଖନନ ହେବେ ଏବଂ ପୁଣି ଥରେ କଳକଳ ନାଦ କରି ପୁଣି ଉଜ୍ଜୀବିତ ହୋଇ ଉଠିବେ, ପୁଣି ଥରେ ପ୍ରାଚୀର ଗୌରବ ନିଶ୍ଚିତ ଭାବରେ ସମ୍ଭବ ହୋଇପାରିବ। କାରଣ କାହାର ଆନ୍ତରିକ ଉଦ୍ୟମ କେବେ ବିଫଳ ହୁଏ ନାହିଁ। ଏଇଟା ମହାପୁରୁଷଙ୍କର କଥା, ସନ୍ଥଙ୍କର କଥା। ଯଦି ଆମମାନଙ୍କର ସମସ୍ତଙ୍କର ସାମୂହିକ ଆନ୍ତରିକ ଉଦ୍ୟମ ରହିବ, ମା ପ୍ରାଚୀ ନିଶ୍ଚିତ ଭାବରେ ଆମମାନଙ୍କର ଡାକ ଶୁଣିବେ।